କିଣିବାକୁ ଆସିଥିଲି ବର୍ତ୍ତମାନ ମାନେ ଭେଣ୍ଡି ଗୋଟେ ରେଟ୍ ତାର 70 ଟଙ୍କା, ବାଇଗଣ 70, ଟମାଟୋ ତ 80-90, ଆଉ ମାନେ ବିନ୍ସ 150-200, ପରିବାର ମାନେ ଚୋପାଦିରେ ବି ହାତ ମାରି ହେଉନି ଏତେ ରେଟ୍। ମାନେ କାର୍ତ୍ତିକ ମାସ ଆରମ୍ଭ ହଉଁ ହଉଁ ଯଦି ଆମେ ଏତେ ରେଟ୍ କିଣିବା ତାହେଲେ ଆଗକୁ କ'ଣ ରେଟ୍ ହବ ମୁଁ ବି ଜାଣିପାରୁନି। ଆମେ ପରିବା ଖାଇପାରିବା କି ନ ଖାଇପାରିବା ସେ ବି ଡାଉଟ୍ରେ ଲାଗେ। କାର୍ତ୍ତିକ ମାସ ତ ଆଇଁଷ ହବନି କେବେ ହେଲେ ହେଲା କି, ତେଣୁକରି ପରିବା ଖାଇବାକୁ ବାଧ୍ୟ ସେଇ କଥା କହୁଛୁ। ବର୍ତ୍ତମାନ ଆରମ୍ଭରୁ ଯଦି ଏତେ ରେଟ୍ ହେଲାଣି ଆଗକୁ ପରିବା ଆମେ ଖାଇବୁ କେମିତି। ବ୍ୟାଗ୍ ଫୁଲ୍ ହେଇନି ମାନେ ଅଧା ବ୍ୟାଗ୍ରେ 500 ଟଙ୍କା ପୁରା ମାନେ ଯାଇଗଲାଣି। ଅଧା ବ୍ୟାଗ୍ ବି ହେଇନି ମାନେ ଗୋଟେ ଅଧା ଗୋଟେ ରେଟ୍ ସିଏ ମାନେ 150 ଟଙ୍କା, ରସୁଣ 350 ଟଙ୍କା ହେଲା, କ'ଣ ଖାଇବା କ'ଣ। ସେଥିପାଇଁ ସରକାରଙ୍କୁ ମୋର ମାନେ ହାତ ଯୋଡ଼ିକୁ ଅନୁରୋଧ, ତାଙ୍କୁ ମାନେ ରେଟ୍ ଉପରେ ଟିକେ ଲଗାମ ଭାରି କଷ୍ଟ ହେଉଛି। କିନ୍ତୁ ପରିବା କିଣିଲା ବେଳକୁ ହଁ ପ୍ରତିଦିନ ବଢ଼ୁଛି, କମ 10-15 ଟଙ୍କା ଏମିତି ରେଟ୍ ବଢ଼ୁଛି ଡେଲି। ପରିବା ଚାଷୀ ତ ମାନେ ଯେଉଁ ବିକ୍ରି କରୁଛନ୍ତି ସେ କହୁଛନ୍ତି ଆମେ ବାହାରୁ ଆଣୁଛନ୍ତି କି ଏଇଠି ସିଏ ଆଣିକି ବିକ୍ରି କରୁଛନ୍ତି ଅଧିକ ରେଟ୍ରେ, ସେଇଟା ଆମେ କେମିତି ଜାଣିବା। ସେମାନେ ତ ଅଧିକ ରେଟ୍ରେ ନିଶ୍ଚିତ ବିକ୍ରି କରିବେ, ଆମେ ଯଦି ଏଠି 70 ଟଙ୍କାରେ କିଣୁଛୁ ସେ ତ 90 ଟଙ୍କା 100 ଟଙ୍କାରେ ବିକ୍ରି କରୁଛନ୍ତି। ଆମ ଘର ପାଖରେ ତ ମୁଁ ଆମ ଘରଟା ଶିକରପୁର, ସେଠି ତ ବିକ୍ରି କରୁଛନ୍ତି 100 ଟଙ୍କା, ଏଠି ଯେଉଁଟା 80 ଟଙ୍କା 70 ଟଙ୍କା ସେଠି 100 ଟଙ୍କାରେ ବିକ୍ରି କରୁଛନ୍ତି, 10-20 ଟଙ୍କା ନିଶ୍ଚିନ୍ତ ରଖୁଛନ୍ତି, ଭୟଙ୍କର। ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା ଅଫର, ଅପ୍ ଟୁ 40% ଡିସ୍କାଉଣ୍ଟ ଆଣ୍ଡ କ୍ୟାସ୍‌ବ୍ୟାକ୍ ଅପ୍ ଟୁ 25,000 ରୁପିଜ୍। ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।